କଲମ ଯେତେ ଦାମିକିଆ ହେଇଥାଉ ନା କାହିଁକି, ଯେମିତି କାଳି ବିନା ତାର ମୂଲ୍ୟ କିଛି ନାହିଁ, ସେମିତି ମଣିଷ ଯେତେ ବି ଶିକ୍ଷିତ ହେଇଥାଉ ନା କାହିଁକି, ଯଦି ସଂସ୍କାର ଓ ବ୍ୟବହାର ନାହିଁ ସେ ଶିକ୍ଷା ବି ମୂଲ୍ୟହୀନ। ହେଲେ ଆଜି ବି ଆମ କୁନି କୁନି ପିଲାଙ୍କ ଭିତରେ ଆମ ସଂସ୍କାର ଜୀବିତ, ଆଉ ସେମିତି କିଛି ପରିଚୟ ଦେବାକୁ ଆସୁଛନ୍ତି ଆମ ସଂସ୍କାରର। ଆମର ଆଉ ଜଣେ କୁନି କଳାକାର ନେଇକି ଆସୁଛନ୍ତି ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ, ଜଗନ୍ନାଥ ହଉ ମୁଁ ଯଦି ତୁମର ଝିଅ ହୁଅନ୍ତି। ସଙ୍ଗ ବାଏ ମାଲାଶ୍ରୀ ସାହୁ, ପ୍ଲିଜ୍ ୱେଲକମ୍ ମାଲା।